କେତେ ବର୍ଷ ହେଲା ଏମିତି ପାଣି ଏଇଠୁ ମୁଁ ଦେଖୁଛି ଆସୁଛ ପାଣି ନଉଛ କେତେ ବର୍ଷ ହେଲା ଏମିତି ଚାଲିଛି ଷୋହଳ ସତର ବର୍ଷ ହେଲାଣି ବିବାହ ହେଲାଣି ଆମେ ଏମିତି ପାଣି ନଉଛୁ ଯେତେ ପିଲା ଛୁଆ ଯୋଉ ରହିଛନ୍ତି ପିଲା ଛୁଆ ମାନେ ବି ୟା ଭିତରକୁ ବହୁତ କଷ୍ଟ ହଉଛି ଗାଧେଇବା ପାଇଁ ପିଲାମାନେ ବୁଡ଼ି ଯାଉଛନ୍ତି ଆଉ ଏଇଠି ତ ପାଣି ଗୁହ ମୁଁ ତ ସବୁ ଭାସୁଛି ଗାଧୋଉଛୁ ଖାଉଛୁ ନଉଛୁ ଏଇ କଷ୍ଟ କରିକି ପାଣି ପିଆ ପିଇବା ପାଇଁ ସାରିବା ପାଇଁ ବହୁତ କଷ୍ଟ ଲାଗୁଛି ଆମକୁ ଆଚ୍ଛା ଏ ଯୋଉ ପିଲା ଯୋଉ ଗାଁରେ ବି ଆହୁରି କିଛି ମହିଳା ଯୋଉମାନେ ଥିଲେ କହୁଥିଲେ ଦିଅ ମୁଣ୍ଡ ପଶି ଯାଉଛି ଛଡ଼ଉଛୁ କୋଉ ପିଲା ଡାକ୍ତର ପାଖକୁ ଯାଉଛନ୍ତି କ'ଣ ହେଉଛି କ'ଣ ନାହିଁ ଠିକ୍ ଠିକ୍ ନାହିଁ ସେଇଟା ଆଉ ବୁଢ଼ୀ ଗୁରା ଗାଉଛନ୍ତି ଛୋଟ ଛୋଟ ପଡ଼ି ଯାଉଛନ୍ତି ଏଠି ସେଠି କାଦୁଅରେ ବହୁତ କଷ୍ଟ ହେଉଛି ଆମ ପାଇଁ ପାଣି ସାରିବା ପାଇଁ ପିଇବା ପାଇଁ ସରପଞ୍ଚ ବାବୁ ଦେଲେ ଦୁଇ ମାସ ପାଣି ଆଉ ପାଣି ଦେଉନାହାନ୍ତି ଆମେ କେତେ ଅଭିଯୋଗ କଲୁଣୁ ଭିତରକୁ ଯାଇଥିଲା ହାରି ଆଜ୍ଞା ସେ ଏବେ ମେଡ଼ିକାଲ ଯାଇକିରି ପୁଣି ବଞ୍ଚିଲା କେତେ କ'ଣ ହେଇକି ଆଚ୍ଛା କେମିତି କ'ଣ ହେଇଥିଲା ଜୋକ ଯାଇଛି ହାରି ଭିତରକୁ ପେଟ ଭିତରକୁ ଆଚ୍ଛା ତ ଏ ପାଣି ବି ତ ଦେଖାଯାଉ ସଫା ଦେଖାଯାଉନି ତାହେଲେ ଏ ପାଣିକୁ କେମିତି ବ୍ୟବହାର କରିବେ ମଇଳା ଦେଖାଯାଉଛି ଏଇ ପାଣି ଆମେ ଖାଉଛୁ ଏଇ ପାଣି ସବୁ କରୁଛୁ କେମିତି ଦେହ ତ ଖରାପ ହଉଥିବ ଏଇ ପାଣିରେ ହଉଛି ଡାକ୍ତର ପାଖକୁ ଯାଉଛୁ ମେଡିସିନ ପତ୍ର ଆଣୁଛୁ ଯାଇକି ଭଲ ହେଉଛି ତା ସେ ମାସେ ଦୁଇ ମାସରେ ଫେଣି ସେମିତି ହେଉଛି ଏମିତି ଭଲ ଅଛି ଆହୁରି ଦଳ ମାଡ଼ି ଯାଉଛି ଆମେ ଉପର ଥାଇ ଗାଧୋଉଛୁ କେମିତି ଏ ଯେଉଁ ପାଣି ଆମେ ଦେଖୁଛୁ ଏଇ ପାଣିରୁ ଆପଣ ଗୋଟେ ମାଇଲରୁ ଚାଲି ଚାଲି ଆସିଲେ ପାଣି ନେଲେ ବୋହିକି ଯିବେ ଏମିତି ଦିନ ଦିନ ତମାମରେ କେତେ ଥର ଏମିତି ଯିବା ଆସିବା ପାଞ୍ଚ ସାତ ଥର ଯାଉଛୁ କେତେବେଳେ ଦଶ ଥର ପନ୍ଦର ଥର ହେଉଛି ପାଣି ଫ୍ୟାମିଲି ଅନୁସାରେ ପାଣି ନେଉଛୁ ଏମିତି ପଣ୍ଡା ଭାସୁଛନ୍ତି ଗାଈ ଗୋରୁ ଭାସୁଛନ୍ତି ମଣିଷ ଭାସୁଛନ୍ତି ଖାଉଛୁ ସବୁ ଆଉ ଯଦି ଘରକୁ କୁଣିଆ ଆସିଲେ ଯଦି ଦଶ ଥରଟା କେତେ ଥର ବୁହାଉଛି ବୁହାଉଛୁ ସେମିତି ଦଶ କୋଡ଼ିଏ ଥର ବୁହାଉଛୁ ପାଣି ଧରିକି ଆଉ କ'ଣ କରିବୁ ଆମେ ତ ନେଲେ ବଞ୍ଚିବୁ ଆଉ ନହେଲେ ମରିବୁ ଆଉ କ'ଣ କରିବୁ ଆମକୁ କ'ଣ ସୁବିଧା ଅଛି କି କଥାରେ ଅଛି ଜଳ ହିଁ ଜୀବନ କିନ୍ତୁ ଏଠି ଏଇ ପାଣିକୁ ଦେଖିଲେ ଲାଗୁଛି ଇଏ ଜୀବନ ଦେଉନଥିବ ଇଏ ଲୋକଙ୍କର ଜୀବନ ନେଉଥିବ ଗାଁର ଏଭଳି ସମସ୍ୟା ପାନୀୟ ସମସ୍ୟା ପ୍ରଥମରୁ ଦେଖିବାକୁ ମିଳିଛି।